ନବୀନ ପ୍ରଶ୍ନରେ ମୋହନ ଛାନିଆ ସମାଲୋଚନା କଲେ କିନ୍ତୁ ଦେଲେନି ଉତ୍ତର। ନବୀନ ପଚାରିଲେ ପ୍ରଶ୍ନ, ଛାନିଆ ହୋଇଗଲେ ମୋହନ, ମନଭରି କଟୁ ସମାଲୋଚନା କଲେ କିନ୍ତୁ ଦେଇପାରିଲେନି ଉତ୍ତର। ବିଧାନସଭାରେ ନବୀନଙ୍କ ଏଭଳି ପ୍ରଶ୍ନ ଶୁଣି ଛାନିଆ ହୋଇଗଲା ମୋହନ ମାଝି। ଜାଣିପାରିଲେନି ନବୀନଙ୍କ ପ୍ରଶ୍ନର ଉତ୍ତର କ'ଣ ଦେବେ। ମୋହନ କେବେ ଭାବିନଥିଲେ ନବୀନ ଏମିତି କିଛି ପ୍ରଶ୍ନ ବିଧାନସଭାରେ ପଚାରିବେ ବୋଲି, ଆଉ ନବୀନଙ୍କ ପ୍ରଶ୍ନର ଉତ୍ତର ଦେଇନପାରି କଲେ ମନଭରି ସମାଲୋଚନା, ଯାହାକି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ବେଳେ ସରକାରକୁ ଘେରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଶେଷ କରି ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ସରକାର ଅମଳରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ଅଭିଯୋଗ କରି ଉଦ୍ବେଗ ପ୍ରକାଶ କରିଥିଲେ ନବୀନ। ସେ କହିଥିଲେ ରଥଯାତ୍ରାରେ ଅବ୍ୟବସ୍ଥା ଲୋକଙ୍କୁ ଆଘାତ ଦେଇଛି, ଗଞ୍ଜାମର ଚିକିଟିରେ ମଦମୃତ୍ୟୁ ଘଟଣା ଚିନ୍ତାର ବିଷୟ, ବାଲେଶ୍ୱର ଜଟଣୀରେ ସାମ୍ପ୍ରଦାୟିକ ହିଂସା ହୋଇଛି, ରାଜ୍ୟପାଳଙ୍କ ପୁଅ ଅଫିସରକୁ ମାଡ଼ ମାରିଥିବା ଘଟଣା ସମସ୍ତେ ଜାଣିଛନ୍ତି। ତେବେ ରାଜ୍ୟପାଳ ଓ ବଡ଼ବଡ଼ିଆଙ୍କ ପୁଅଙ୍କ ପାଇଁ ଆଇନ ଅଲଗା କି ବୋଲି ପ୍ରଶ୍ନ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ରହିଛି, ତେବେ ଶାନ୍ତିପ୍ରିୟ ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ୍ ନାହିଁ, ତେବେ ଯେକୌଣସି ପରିସ୍ଥିତିରେ ଶାନ୍ତି ବଜାୟ ରହୁ ବୋଲି କହିଥିଲେ ନବୀନ। ସେପଟେ ବିରୋଧୀ ଦଳ ନବୀନଙ୍କ ପ୍ରଶ୍ନର ସିଧା ଉତ୍ତର ନଦେଇ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ସେ କହିଥିଲେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ମୋଟାମୋଟି ଠିକ୍ ରହିଛି, ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି, ପୂର୍ବ ସରକାରରେ ଅପରାଧୀ ଡରୁନଥିଲେ, ପୂର୍ବରୁ ଦଣ୍ଡବିଧାନର ହାର ବହୁତ କମ୍ ଥିଲା, ଆମ ପୋଲିସ ଅପରାଧୀଙ୍କୁ ଧରିବାରେ ସମର୍ଥ ହେଉଛି, ପୂର୍ବତନ ସିଏମ୍ ଆଇନ ଶୃଙ୍ଖଳାକୁ ଧ୍ୟାନ ଦେଇନାହାନ୍ତି, ତେବେ ସବୁ ପାରାମିଟରରେ ଆମେ ଆଗରେ ରହିଛୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ପାଲଟା ଆକ୍ରମଣ କରିବାକୁ ପଛାଇ ନଥିଲେ ମୁଖ୍ୟମନ୍ତ୍ରୀ, ମାତ୍ର ଯେଉଁ ମୁଖ୍ୟ ପ୍ରସଙ୍ଗ ନେଇ ନବୀନ ଓ ତାଙ୍କ ଦଳର ବିଧାୟକମାନେ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ, ତାହା ଉପରେ କୌଣସି ମତ ନ ରଖି ଚୁପ୍ ରହିଥିଲେ ମୁଖ୍ୟମନ୍ତ୍ରୀ। ଯେତେବେଳେ ଉତ୍ତର ରଖିଥିଲେ ସେତେବେଳେ ସବୁର ଉତ୍ତର ଦେବା କଥା, କିନ୍ତୁ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ମତ ଏଯାଏଁ ସ୍ପଷ୍ଟ ହୋଇନାହିଁ କିମ୍ବା ପଦାକୁ ଆସିନାହିଁ। ମୋହନଙ୍କର ଏପରି ଚୁପ୍ ରହିବା ବର୍ତ୍ତମାନର ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।